ଗୋଟିଏ ଗରିବ ଝିଅ ଥିଲା, ଯାହାର ନାମ ଆଇସା। ସେ ଗୋଟେ ଛୋଟ ଗାଁରେ ତା'ର ବାପା, ମା' ଆଉ ଛୋଟ ଭାଇ ଭଉଣୀଙ୍କ ପାଖରେ ରହୁଥିଲା। ତା'ର ବାପା ଜଣେ ଚାଷୀ ଥିଲେ। ହେଲେ ଚାଷ ତାଙ୍କର ଏତେ ବି ଭଲ ହେଉନଥିଲା। ସେମାନେ ଯେମିତି ସେମିତି ଚଳି ଯାଉଥିଲେ। ଆଇସା ଜଣେ ବୁଦ୍ଧିମାନ ଓ ଜ୍ଞାନୀ ଝିଅ ଥିଲା। ତା'ର ଆଖପାଖ ଦୁନିଆ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଥିଲା। ସିଏ ଜଣେ ବୈଜ୍ଞାନିକ ହେବ ବୋଲି ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେ ଜାଣିଥିଲା, ନିଜ ପରିବାରର ଆର୍ଥିକ ଅବସ୍ଥା ପାଇଁ ତା'ର ସ୍ୱପ୍ନ ପୂରା କରିବାକୁ କଷ୍ଟ ହେବ। ଗୋଟିଏ ଦିନ ଆଇସାର ବାପା ଅସୁସ୍ଥ ହୋଇପଡ଼ିଲେ। ସିଏ କାମ କରିବାକୁ ଅସମର୍ଥ ଥିଲେ ଆଉ ପରିବାରର ଆୟ ଆଉ ବି କମିଗଲା। ଆଇସାକୁ ନିଜ ପରିବାରର ସାହାଯ୍ୟ କରିବା ପାଇଁ ସ୍କୁଲ ଛାଡ଼ିବାକୁ ପଡ଼ିଲା। ସେ ନିଜ ପରିବାର ପାଇଁ ବହୁତ ପରିଶ୍ରମ କଲା। ସେ ଘରର ସଫା କଲା ଆଉ ବିଲରେ କାମ କରିବା ଭଳି ଅଜବ ଅଜବ କାମ କଲା। ସେ ପାଖ ବଜାରରେ ପରିବା ବିକ୍ରି କରିବା ପାଇଁ ବି ଆରମ୍ଭ କରିଦେଲା। ନିଜର ବ୍ୟସ୍ତବହୁଳ ଜୀବନ ପରେ ବି ସେ ବୈଜ୍ଞାନିକ ହେବାର ସ୍ୱପ୍ନ ଛାଡ଼ିନଥିଲା। ସେ ରାତିସାରା ପାଠ ପଢ଼ୁଥିଲା। ପାଖ ଲାଇବ୍ରେରୀରୁ ଧାର କରି ବହି ଆଣୁଥିଲା। ବହୁତ ଦିନର କଠିନ ପରିଶ୍ରମ ଆଉ ଦୃଢ଼ ସଂକଳ୍ପ ପରେ ଆଇସା ଶେଷରେ ନିଜ ସ୍ୱପ୍ନକୁ ପୂରଣ କରିଦେଲା। ସେ ବିଶ୍ୱବିଦ୍ୟାଳୟରେ ନାମ ଲେଖିଲା ଆଉ ବୈଜ୍ଞାନିକ ହୋଇଗଲା। ଆଇସାର କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଏ କାହାଣୀରୁ ଆମେ ଶିଖିଲେ, ଯଦି ଆମେ ନିଜ ସ୍ୱପ୍ନକୁ ନିଜ ମୁଣ୍ଡରେ ରଖିଥିବା ଆଉ ଯଦି ଆମର ଇଚ୍ଛା ଥିବ ନିଜ ସ୍ୱପ୍ନ ପୂରା କରିବାକୁ, ତାହେଲେ ଆମେ ଜିତିକି ହିଁ ରହିବା।